ବିଏସ୍ଏଫ୍ ଚାକିରି କରିବାକୁ ଚାହୁଁଥିଲେ ସୁବର୍ଣ୍ଣ ସୁଯୋଗ। ଆଇଟିଆଇ ଓ ଦ୍ୱାଦଶ ପାସ୍ ହୋଇଥିଲେ କରିପାରିବେ ଆବେଦନ। ମାସିକ ଦରମା ହେଉଛି 1,12,000 ଟଙ୍କା। ଏହି ତାରିଖ ଦିନ ସରିଯିବ ଆବେଦନ ପ୍ରକ୍ରିୟା। ତାରିଖ ସରିବା ପୂର୍ବରୁ ଶୀଘ୍ର ଶୀଘ୍ର ଆବେଦନ କରନ୍ତୁ। ବିଏସ୍ଏଫ୍ ଚାକିରି କରିବା ପାଇଁ ପ୍ରସ୍ତୁତ ହେଉଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଖୁସି ଖବର। ବିଏସ୍ଏଫ୍ରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ ହେବାକୁ ବାହାରିଲା ବିଏସ୍ଏଫ୍ରେ ନିଯୁକ୍ତି। ମାସିକ ଦରମା ହେଉଛି 1,12,000 ଟଙ୍କା। ଦେଶବନ୍ଧୁ ଏମିତି ଅନେକ ପ୍ରାର୍ଥୀ ଅଛନ୍ତି ବିଏସ୍ଏଫ୍ରେ ଚାକିରି କରିବା ପାଇଁ ଅହରହ ଚେଷ୍ଟା କରୁଛନ୍ତି। ଭାରତୀୟ ଯବାନ ହେବାକୁ ଅନେକ ପ୍ରାର୍ଥୀମାନେ ଦିନ ରାତି ଏକ କରି ପାଠ ପଢ଼ୁଛନ୍ତି। ସ୍ୱପ୍ନ ରହିଛି ଯେ ଯବାନ ହୋଇ ଦେଶର ସୀମାରେ ରହି ପହରା ଦେବେ ଆଉ ଆମ ଦେଶକୁ ସୁରକ୍ଷିତ ରଖିବେ। ତେବେ ଯେଉଁ ପ୍ରାର୍ଥୀମାନେ ଭାରତୀୟ ଯବାନରେ ଭର୍ତ୍ତି ହେବାକୁ ପ୍ରସ୍ତୁତ ହେଉଛନ୍ତି ଏବେ ସେମାନଙ୍କ ପାଇଁ ଆସିଛି ଖୁସି ଖବର। ଆଇଟିଆଇ ଓ ଦ୍ୱାଦଶ ପାସ୍ ହୋଇଥିବା ପ୍ରାର୍ଥୀମାନେ ଏହି ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହୋଇପାରିବେ। ସମୁଦାୟ 141 ପଦବୀ ପୂରଣ ହେବ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାକୁ ଚାହୁଁଥିବା ବ୍ୟକ୍ତି ଜୁନ୍ 16 ତାରିଖରେ କିମ୍ବା ଏହା ପୂର୍ବରୁ ଆବେଦନ କରିପାରିବେ। ବିଏସ୍ଏଫ୍ ନିଯୁକ୍ତି 2024 ମାଧ୍ୟମରେ ପୂରଣ ହେବାକୁ ଥିବା ପୋଷ୍ଟଗୁଡ଼ିକରେ ପାରାମେଡିକାଲ ଷ୍ଟାଫ୍, ଏସ୍ଏମ୍ଟି ୱାର୍କସପ୍, ଭେଟେନାରୀ ଷ୍ଟାଫ୍ ଏବଂ ଲାଇବ୍ରେରିଆନ୍ରେ ବିଭିନ୍ନ ଗ୍ରୁପ୍ ଏ, ବି ଏବଂ ସି ପୋଷ୍ଟ ଅନ୍ତର୍ଭୁକ୍ତ ହୋଇଛି। ଏହି ପଦବୀ ପାଇଁ ଆବେଦନ କରିବାକୁ ଯୋଜନା କରୁଥିବା ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ bsf.gov.in ଯାଇ ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିଏସ୍ଏଫ୍ର ଏହି ନିଯୁକ୍ତି ଅଧୀନରେ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କର ସରକାରୀ ବିଜ୍ଞପ୍ତିରେ ଦିଆଯାଇଥିବା ଯୋଗ୍ୟତା ଥିବା ଆବଶ୍ୟକ। ସେହିପରି ପ୍ରାର୍ଥୀଙ୍କ ବୟସ ସୀମା ବିଜ୍ଞପ୍ତି ଅନୁଯାୟୀ ହେବା ଉଚିତ। କୌଣସି ପ୍ରାର୍ଥୀ ଯିଏ ବିଏସ୍ଏଫ୍ର ଏହି ନିଯୁକ୍ତି ପାଇଁ ଆବେଦନ କରୁଛନ୍ତି ଏବଂ ଅଣସଂରକ୍ଷିତ ବର୍ଗ ଅଟନ୍ତି ତେବେ ତାଙ୍କୁ ଆବେଦନ ଫି ବାବଦକୁ 100 ଟଙ୍କା ଦେବାକୁ ପଡ଼ିବ। ସେହିପରି ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି ସେମାନେ ଜୁନ୍ 16 ତାରିଖ ପୂର୍ବରୁ ଆବେଦନ କରିନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।